ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଆମେ ପହଞ୍ଚି ଯାଇଥିଲୁ ସୁରତରେ ପୁନିତ ନଗରରେ ଥିବା ଜଗନ୍ନାଥ ମନ୍ଦିରରେ। ଆମେ ଯିବାରେ ଟିକେ ବିଳମ୍ବ ହୋଇଯାଇଥିଲା, ସେଥିପାଇଁ ସେଇଠି ଆଳତି ଆରମ୍ଭ ହୋଇଯାଇଥିଲା। ଆଳତି ପରେ ମହାପ୍ରଭୁଙ୍କର ଅଲୌକିକ ଦର୍ଶନ ଆମେ ପାଇଥିଲୁ। ମନରେ ଗୋଟେ ଜିନିଷ ଘାଣ୍ଟି ହେଉଥିଲା କି ପ୍ରଭୁ ଏବେ ଅନଶନ ଘରକୁ ଯିବେ। ଏସବୁ ଘାଣ୍ଟିବା ପରେ ପ୍ରଭୁ ପରେ ପରେ ବି ଲାଗୁଥିଲା, କେମିତି ମୁଁ ଅଧିକରୁ ଅଧିକ ଦର୍ଶନ କରିପାରିବି। ଦେବସ୍ନାନ ପୂର୍ଣ୍ଣିମାର ସବୁ ରୀତିନୀତିକୁ ପୁରୋହିତ ମହାଶୟ ବହୁତ ହି ଆଡ଼ମ୍ବରରେ, ବହୁତ ହି ଉତ୍ସାହିତ ସହିତ କରୁଥିଲେ। ଏହି ସବୁ ସମୟରେ ପ୍ରଭୁଙ୍କର ଦିବ୍ୟ ଅଲୌକିକ ଦର୍ଶନକୁ ଦେଖି ମନ ବହୁତ ଶାନ୍ତି ହେଉଥିଲା, ବହୁତ ମନ ଘୁରି ହେଉଥିଲା, ଝୁରି ହେଉଥିଲା, ପ୍ରଭୁଙ୍କ ଦର୍ଶନ କେବେ ପୁଣି ମିଳିବ। ତାପରେ ପ୍ରଭୁ ବସ୍ତ୍ର ପରିବର୍ତ୍ତନ କଲା ପରେ ଆହୁରି ଆହୁରି ସୁନ୍ଦର ଦିଶୁଥିଲା। କାଳିଆ ସାଆନ୍ତ ଯେମିତି, ଜଗତର ଠାକୁର ଜଗନ୍ନାଥ ଯେମିତି ସମସ୍ତଙ୍କୁ କୋଳେଇ ନେବ, ସେମିତି ଚାହିଁଥିଲା। ସମସ୍ତେ ଭକ୍ତ ବ୍ୟାକୁଳ ବ୍ୟାକୁଳତାର ସହିତ ପ୍ରଭୁଙ୍କୁ ଦେଖୁଥିଲେ। ତାଙ୍କର ମଣିମାଙ୍କର ଏତେ ସୁନ୍ଦର ଏତେ